ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ଟୁ ଆवर ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ଆମେ ଗୋଟେ ସିକ୍ରେଟ୍ ଜାଗା ଭିଜିଟ୍ କରିବା ପାଇଁ ଯାଉଛୁ। ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭାବୁଛନ୍ତି କି ଏବେଠୁ କହନ୍ତି ନା ସସ୍ପେଣ୍ଡ ଅଛି ପରା, ତ ଘରଠୁ ପ୍ରାୟ 70 କିଲୋମିଟର ଯିବାକୁ ପଡ଼ିବ। ତା ପାଇଁ ଆମକୁ ଟିକେ ପେଟ୍ରୋଲ ଢାଳିବାକୁ ପଡ଼ିବ ବାହାନରେ, ନହେଲେ ତ ହଇରାଣ ହେବ। ଏଇଠି ମାମୁଁ ଭାଣିଜୀଙ୍କର ଗେଲ ଚାଲିଛି। ତାପରେ ଆମେ ନେକ୍ସଟ୍ରେ ସ୍କୁଟିରେ ବି ପେଟ୍ରୋଲ ଭରିଲୁ। ଦେଖନ୍ତୁ ମୋ ଝିଅ କେମିତି ହେଉଛି। ତ ଏଇଠି ଯିବା ବାଟରେ ଆସିଲେ ଗୋଟେ ପ୍ରତିବନ୍ଧକ, ମାନେ ପୋଲ ଟିକେ ପାର କରିବା ପାଇଁ ସେଠି ରାସ୍ତା କାମ ଚାଲିଛି। ତେଣୁକରି ବସ୍ଟି ଆସି ସାରିଲା ପରେ ଆମେ ଯାଉଛୁ। ଦେଖୁଛନ୍ତି ତ କେତେ ସାରା ଧୂଳି ଉଡ଼ୁଛି। ତ ଫାଇନାଲି ଆମେ ବସ୍କୁ କ୍ରସ୍ କରିକି ଚାଲିଲୁ। ଆଉ ଆସିକି ପହଞ୍ଚିଲୁ କେଉଁଠି ଆପଣମାନେ ଗେସ୍ କରିପାରୁଛନ୍ତି କି? ହିଲ୍ ସାଇଡ଼୍ କୋଟଗଡ଼ ପାର୍କ। ଆପଣମାନେ ତ ଦେଖିଥିବେ, ବର୍ତ୍ତମାନ ତ ଆମ ନୟାଗଡ଼ ଜିଲ୍ଲାରେ ଏଇଟା ଭାଇରାଲ୍ ଚାଲିଛି। ବର୍ତ୍ତମାନ ବହୁତ ସାରା ଆଲବମ୍ ଫିଲ୍ମ ତ ସୁଟିଂ ହେଲାଣି। ମୁଁ ଭାବୁଛି କାସ୍ ମୁଁ ବାହାଘର ପୂର୍ବରୁ ଯଦି ଥାଆନ୍ତା, ମୁଁ ଏଠି ବାହାଘର ପ୍ରି ୱେଡ଼ିଂ ସୁଟିଂ କରିଥାନ୍ତି। ବାସ୍ ଛାଡ଼, ସ୍ୱପ୍ନ ତ ସ୍ୱପ୍ନରେ ରହିଗଲା। ଦେଖନ୍ତୁ କେତେ ସାରା ରଙ୍ଗୀନ ନଜାରା। ତ ଏଇଠି ମାମୁଁ ଭାଣିଜୀ ଆଗରେ ଚାଲୁଛନ୍ତି, ଦେଖୁଛନ୍ତି କେତେ ସୁନ୍ଦର। ତ ଏଇଟା ମୁଁ ପ୍ରଥମେ ଯେତେବେଳେ ୟା ଭିତରେ ଏଣ୍ଟ୍ରି କଲି, ମୁଁ ଭାବିଲି ବୋଧେ ଏଇଠି କାହାର ବାହାଘର ରିସେପ୍ସନ୍ ଚାଲିଛି। ମୁଁ ଭୁଲରେ ପଳେଇ ଆସିଲି ଭୋଜି ଖାଇବା ପାଇଁ। ଭୋଜି ତ ମିଳିବନି, ମାଡ଼ ଖାଇକି ଗଣ୍ଡେ ଯିବି। କିନ୍ତୁ ନା, ମୁଁ ଭୁଲ ପ୍ରମାଣିତ ହେଲି। ଏଇଟା ହେଉଛି ଆଜ୍ଞା ଗୋଟେ ପାର୍କ। ଦେଖୁଛନ୍ତି କେତେ ସାରା ସୁନ୍ଦର ନଜାରା। ବାପରେ, ଏଠି ଗୋଟେ ଜେବ୍ରା, ଜେଡ୍ ଫର୍ ଜେବ୍ରା ବସିଗଲା ମୋ ଝିଅ ଜେବ୍ରା ଉପରେ। ଜେବ୍ରା ଦୌଡ଼ି ପାରିବନି, ତାର ତ ବ୍ୟାଟେରୀ ଡାଉନ୍। ତାପରେ ଏଇଠି ଗୋଟେ ଫଟୋ ସୁଟ୍ ପାଇଁ ଝୁଲା ମଧ୍ୟ ଅଛି। ଏଗୁଡ଼ା ଝୁଲି ପାରିବନି, ବାସ୍ ବସିକି ଫଟୋ ସୁଟ୍ କରିପାରିବେ। ଏଇଠି ବାପ ଝିଅ ବସିକି ଝୁଲି ଫଟୋ ସୁଟ୍ କରିଥିଲେ। ତ ଏଇ ସବୁ ଯାହା ଦେଖୁଛନ୍ତି ଫାଇବର, ଆଉ ସବୁ ରଙ୍ଗ ବେରଙ୍ଗ। ଆଉ ଗୋଟେ ଜିନିଷ ସଜେଷ୍ଟ କରିବି, ଯେତେବେଳେ ବି ଆପଣ ବୁଲିବା ପାଇଁ ଆସୁଛନ୍ତି ନା, ସନ୍ଧ୍ୟାବେଳେ ଆସନ୍ତୁ। କାହିଁକି ନା ଲାଇଟିଂ ନଥିଲେ ଆଉ ପାର୍କର କ'ଣ ମଜା। ଏଇଠି ତ ଗୋଟେ ପାଣି ଛୋଟ ୱାଟର ଡ୍ୟାନ୍ସ ଗୋଟେ ହେଉଛି, ଗୀତ ନାହିଁ, ଜଷ୍ଟ ଏମିତି। ଓହୋ ବାପରେ, ମୁଁ ତ ଛାନିଆ ତାଟକା ହେଇଗଲିଣି। ଏତେ ସୁନ୍ଦର ଜାଗା। ଆମ ଘର ବାରିପଟେ ଥାନ୍ତା ବୋଲି ମୁଁ ଡେଲି ଆସନ୍ତି। ଏଠି ବାପ ଝିଅ ଯାକ ଚାଲିଛନ୍ତି। ତ ଆଉ ନ୍ୟାଚୁରାଲ ଜିନିଷ ଅଛି, କିଛି ଆର୍ଟିଫିସିଆଲ ଟ୍ରି ମଧ୍ୟ ଅଛି, କିନ୍ତୁ ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ମାନେ ଏଇଠି ତ ବର୍ତ୍ତମାନ ପୁରା ଟ୍ରେଣ୍ଡ ଚାଲିଛି। ଆପଣଙ୍କୁ ଏଇଠି ସବୁ ପ୍ରକାରର ଖାଇବାର ସୁବିଧା ଦେଖୁଛନ୍ତି। ଏଠି ଛୋଟ ପିଲାଙ୍କ ପାଇଁ ଖେଳନା ବଗେରା ଛୋଟ ଛୋଟ ଦୋକାନ ମଧ୍ୟ ପଡ଼ିଛି, କି ଛୋଟ ପିଲାମାନେ ଆସିଲେ ମଧ୍ୟ ଖେଳନା ଗୋଟେ ନେଇକି ଯିବେ ବୁଲିବା ସହିତ। ତାଙ୍କର ତ ଛୋଟ ପିଲାଙ୍କର ପ୍ରଥମ ଲକ୍ଷ୍ୟ ହେଲା ଖେଳନା ନା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମାନେ ମୋତେ ଲାଗୁଛି ମୁଁ ପ୍ରକୃତରେ ରାମ ରାଜ୍ୟ ପଳେଇ ଆସିଲି କି, ମାନେ ଏଇଭଳିଆ ମୋତେ ଫିଲ୍ ହେଉଛି। ଏଇଠି ଦେଖନ୍ତୁ ବଗମାନେ ଅଛନ୍ତି, ମୟୂର, ଆମର ଜାତୀୟ ପକ୍ଷୀ ମୟୂର ବି ଅଛନ୍ତି। ଏଇଠି ସବୁ ସେଲ୍ଫି, ଏଇଟା ହେଲା ସେଲ୍ଫି ଜୋନ୍। ଏ ଡେଣା ଫେଣା ଲଗେଇକି ଯେଉଁମାନେ ଫଟୋ ଉଠାନ୍ତି, ତ ଏଇଠି ଡେଣା ଲଗେଇକି ଫଟୋ ଉଠାଇବେ। ଆଉ ଇଏ ହେଲା ପ୍ରଜାପତି, ତିତିଲି ଉଡ଼ି ସେଇଠି ମଧ୍ୟ ହେଇପାରିବ। ଛୋଟ ପିଲାଙ୍କ ପାଇଁ ଝୁଲା ଅଛି। ତ ଏଇଠି ମୁଁ ପଳେଇ ଆସିଲି। ଆଉ ମୁଁ ଭାବୁଛି ସାର୍ ଯଦି ପଡ଼ିଯିବ ହେଲେ ଫାଟିଯିବ, ହାତୀ ଭଳିଆ ହେଇଛି ଗୋଟିଏ। ଏ ମା, ଯାହା ହଉ ତଥାପି ପଡ଼ିଗଲି। ସମସ୍ତେ ହସିଲେ। ତାପରେ ଏଇଠି ଦେଖନ୍ତୁ, ଏଇଟା ଗୋଟେ ଗୁମ୍ଫା ହେଇଛି। ଏ ଗୁମ୍ଫା ଭିତରୁ ମାମୁଁ ମୂଷା, ମାନେ ମୋ ଝିଅ ବାହାରିବ। ଦେଖୁନାହାନ୍ତି କେତେ ଟାଇମ୍ ତାକୁ ଆସୁଛି। ତ ବର୍ତ୍ତମାନ ମୂଷାଟି ବାହାରିବ। ଏଇଠି ତା ବାବା ଅଛନ୍ତି, ସପୋର୍ଟ ଦେବେ, କାଳେ ମିକି ପଡ଼ିଯିବ। ଫାଇନାଲି ବାବା ଆଉ ମାମୁଁଙ୍କ ସପୋର୍ଟରେ ମିକି ଆସିଲା। ତାପରେ ଏଇଠି ମୋ ଝିଅ ଟିକେ ବଡି ବନଉଛି। ଓ ପୁଷଅପ୍ ମାରିବ। ତାପରେ ଏଇଠି ମାମୁଁ, ସିଏ କାହିଁ ଆଉ ବାଦ ପଡ଼ିବ, ସିଏ ବି ବାହାରି ପଡ଼ିଲା। କାହିଁକିନା ସମସ୍ତେ ଝୁଲା ଦେଖି ତାର ମନେ ହେଲା ମାମୁଁ ଆଣି ସାଙ୍ଗ ହେଇକି ଏଇଠି ଖସିଲେ। ବହୁତ ସାରା ମସ୍ତି କଲୁ, ବହୁତ ସାରା ଏନ୍ଜୟ କଲୁ ଆମେ। ବହୁତ ମଜା ଲାଗିଲା। ଏଇଠି କିରଣ ଆଉ ମୁଁ ଦୋଳି ଝୁଲୁଛୁ। ମାନେ ମୋତେ ଲାଗୁଛି ଦୋଳିଟା ଡରୁଥିବ, ଏଡ଼େ ଏଡ଼େ ଲୋକ ଝୁଲୁଛନ୍ତି, ଦୋଳି ଫୋଳି ଛିଡ଼ିଯିବ। ତାପରେ ମୋ ଝିଅ ଜିଦି ଗଲା ମାମା ମୁଁ ଟିକେ ବସିବି। ତାକୁ ବି ମୁଁ ବସେଇ ଦେଲି, ସିଏ ବି ଟିକେ ଦୋଳି ଝୁଲିଲା। ମୁଁ ଯେ ଜାଣି ନା କାହା ବାଟ ରହିଛି ଚାହିଁ। ନାଇଁ ମୁଁ କାହା ବାଟ କାହିଁ ଚାହିଁବି, ଯାହାକୁ ଚାହିଁଥିଲି ତ ସେ ମିଳିଗଲେଣି। ୱାଓ ବାପରେ, ଇଏ କ'ଣ, ମୁଁ ବୁଝିପାରୁନି, ଇଏ କ'ଣ ଅଯୋଧ୍ୟା? ରାମ ଆଜି ରାଜା ହେବେ ବୋଧେ। ଏତେ ସୁନ୍ଦର। ଇଏ ମା ବେଲୁନ, ମିକି ମାଉସ ପମ୍ପ ହାଉସ। ମୋ ଝିଅ ବସିବା ପାଇଁ ଜିଦି ଗଲା, କିନ୍ତୁ ଆମେ ତାକୁ ଗାଡ଼ିରେ ଟିକେ ବସେଇଦେଲୁ। ତାପରେ ଏଇଠି ମୋ ଝିଅ କାର୍ ଝୁଲଣାରେ, ଛୋଟ ପିଲାଙ୍କ ଯାତ୍ରା ମେଳା ପଡ଼ିଲା ମାନେ ତ ପିଲାମାନେ ଏଥିରେ ବସିବା କମ୍ପଲସରି। ମୋ ଝିଅ ଏଠି ବିଲକୁଲ ଓହ୍ଲାଇବା ପାଇଁ ହିଁ ମନ କରୁନଥିଲା। ଦେଖନ୍ତୁ ଏଇଠି ଆମର ଟୁଲୁ, ଏଠି କିରଣ, ସମସ୍ତେ ଆମେ ଆସିଛୁ। ଆଉ ଏଠି ଯିବାକୁ ହିଁ ମନ ହେଉନି। କିନ୍ତୁ ହଁ, ଟିକେ ଗରମ ଲାଗୁଥିଲା, ବହୁତ ଜୋରେ ଗରମ ହେଉଥିଲା। ଦେଖିପାରୁଥିବେ ଆପଣମାନେ ମୋ ମୁହଁରେ କେତେ ଝାଳ। ତ ଏଇଠି ଆମେ ସନ୍ଧ୍ୟାବେଳେ ଆସିଛୁ, ବହୁତ ହି ବଢ଼ିଆ କରିଛୁ। ପ୍ରକୃତରେ ଏଇଟା ଗୋଟେ ବିଡ଼ମ୍ବନା। ଆମେ ବାହାରିଥିଲୁ ଦିନ ବେଳେ ଆସିବା ପାଇଁ, କିନ୍ତୁ ବାହାରୁ ଲେଟ୍ ହେଇଗଲା ଯେହେତୁ ଖରା ଦିନ। ତ ଏଇଠି ଆପଣମାନେ ଦେଖୁଛନ୍ତି ୱାଟରଫଲ୍ ଟାଇପ୍ର ଗୋଟେ ହେଇଛି, ଯେମିତି ପାହାଡ଼ରୁ ପାଣି ଝରେ। ଏଇଟା ଆର୍ଟିଫିସିଆଲ୍,
एटा नेचुरल नुहे आर्टिफिशियल होती फिर भी नेचुरल देखा ये वाटर डैम संध्या होगला माने सबू टोटाल गार्डन रो पार्क रो लाइट बंद करदेवे केवल वाटर डांस रो लाइट टी ऑन करेंगे गीतर ताले ताले वाटर भी नाचवा आरंभ करदेव आपण मैंने नाचे झुमिबे तो गीत अनुसार बहुत ही बढ़िया लगुला पूरा लाइट ऑफ हो जाता आउ संध्या 8टा बेलू ये बंद होता पूर्वर ये सब कहीं टे निछाड़े जगह जेहेतु तो ये लाइट अफ डाउन चली तो आपण मैंने एमती आम भिडियो टी सब्सक्राइब कर दिंतु देखु मो झील जंपिंग जंप करूला मु कैमेरा वीडियो कर देखी मो पाखु से पलैसा टी हाई बाय करने तो ये आम ओडिशार चिन्ह अशोक चिन्ह टाइप अच्छी तो आम ये आउ टे ऊपर को गलु ऊपर आउ कौन कौन अच्छी देखा तो ये आप देखिए तो यहाँ गोटे गुंफा टाइप रही सब लाइटिंग होती बर्तमान में ता भितर को जी देखिपुं केते सुंदर नजारा रियल देखा गले बहुत ही बढ़िया लगुच जो मैंने पूरा सिनेमाटिक वीडियो शूट करने बहुत ही बढ़िया जगह मुझे भावुली जदि 4-5 वर्ष पूर्व होता मो बाहागर मुझे प्री वेडिंग शूटिंग करते छाड़ हो तो पार्लानी जहाँ हूँ भिडियो टी शेष पर्यटन देखी से आपको बहुत बहुत धन्यवाद ये होती आपण तो चिन्ह थे मो हजबैंड तो ये मो झील खाइला स्प्रिंग पोटाटो मो झीर स्प्रिंग पोटाटो बहुत ही फेवरेट तापर मिस्टर आउ टुल्लू खाई नेले गुपचुप खाई सारा बहुत जिन खाईचु कि सब क्लिप मुझे नहीं पारिनी तो ये किरण खाऊँ मोमोज आ मो झील स्प्रिंग पोटाटो।